ଶ୍ରୀଯୁକ୍ତ ମିଶ୍ର, ଏଇଠି ସେଇ ସମାନ ପ୍ରକାରର ପ୍ରଶ୍ନ ରହିବ ଯେତେବେଳେ ଓଡ଼ିଶାର କଥା ଆମେ କହୁଛୁ। ଅନେକ ଖଟିରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, ଆମେ ବି ଚର୍ଚ୍ଚା କରୁଛୁ ଯେ ଯଦି ରାଜ୍ୟରେ ଏତେ ଆକ୍ରମଣ କରିବାର ଥିଲା ଭାରତୀୟ ଜନତା ପାର୍ଟିକୁ, ଟିକେ ଆଗରୁ କ'ଣ ପାଇଁ କଲେନି? ନିରବତା ଥିଲା ଏବଂ ସଂଗଠନ ସ୍ତରରେ ମଧ୍ୟ ସେମାନେ ପ୍ରାୟ ଦୁର୍ବଳ ଥିଲେ ବୋଲି ବିଭିନ୍ନ ସାମ୍ବାଦିକମାନେ ହିଁ କହୁଥିଲେ। ହଠାତ୍ ମୋଦି ଆକ୍ରମଣ କରୁଛନ୍ତି, ଅମିତ ଶାହ ଆକ୍ରମଣ କରୁଛନ୍ତି, ବଡ଼ ବଡ଼ ନେତା ଆସୁଛନ୍ତି, ଏହିସବୁ କଥା କ'ଣ ଗ୍ରାଉଣ୍ଡରେ ପ୍ରଭାବ ପକାଇଦେବ? ଏହିସବୁ କଥା କ'ଣ ଭୋଟ୍ ନେଇ ଆସିବ ବିଜେପି ପାଇଁ? ନାଇଁ, ଏଇ ଯେଉଁ ଆକ୍ରମଣ କରୁଛନ୍ତି, କେଉଁଠି ନା କେଉଁଠି ଗୋଟେ ମାହୋଲ ତିଆରି ହେଉଛି ନିଶ୍ଚିନ୍ତ। ସେଇଟା କେତେ ଭୋଟ୍ରେ କନଭର୍ଟ ହେଇପାରିବ ସେଇଟା ଦଳର ସାଙ୍ଗଠନିକ ସ୍ଥିତି ଉପରେ ନିର୍ଭର କରେ, ଆପଣଙ୍କର ବୁଥ୍ ମ୍ୟାନେଜମେଣ୍ଟ ଉପରେ ଡ୍ୟୁଟି। ବିଜେପିର ସାଙ୍ଗଠନିକ ସ୍ଥିତି ଆପଣ ବିଜେଡ଼ି ତୁଳନାରେ ଦୁର୍ବଳ। ବହୁତ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଯେଉଁଠି ବିଜେପିର ସେଭଳିଆ ଟାଣୁଆ ପ୍ରାର୍ଥୀ ନଥିଲେ। ଆପଣ ନିର୍ବାଚନର ଦୁଇ ମାସ ଆଗରୁ ଦେଖିବେ ତାଙ୍କର ଅଧା ଜାଗାରେ ସେମିତି ପ୍ରାର୍ଥୀ ନଥିଲେ, ବୁଥ୍ ସ୍ତରରେ ସେଭଳିଆ ତାଙ୍କର କର୍ମୀ ସେତିକି ନଥିଲେ। କିନ୍ତୁ ଏଥର ଯେଉଁ କଥା ଶ୍ରୀଯୁକ୍ତ ସାହୁ କହିଲେ, ସେଟା ଗୋଟେ ଆଣ୍ଟି ବିଜେଡ଼ି ଭୋଟ୍ର ବାଇ ଡିଫଲ୍ଟ ବିଜେପି ବେନିଫିଟ୍ ପାଉଛି, ଯେହେତୁ ସିଏ ନମ୍ବର ଟୁ ପାର୍ଟି। ତାଙ୍କର ଯେ ନିଜର ବହୁତ ଅର୍ଗାନିକ୍ ଗ୍ରୋଥ୍ ହୋଇଯାଇଛି, ସେମାନେ ଓଡ଼ିଶାରେ ବହୁତ ପପୁଲାର ହୋଇଯାଇଛନ୍ତି, ମୁଁ ସେ କଥା ଭାବୁନାହିଁ। କିନ୍ତୁ ବିଜୁ ଜନତା ଦଳ ଯେହେତୁ ଗୋଟେ 24 ବର୍ଷ ସରକାର ରହିଲେଣି, ଆପଣ ଦେଖନ୍ତୁ ବିଜୁ ଜନତା ଦଳ ସରକାର ଆସିବାର ସବୁଠୁ ପ୍ରମୁଖ କାରଣ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଗତ 5 ବର୍ଷ ହେଲା ଗୋଟେ ବିଜୁ ଜନତା ଦଳ ସରକାରରୁ ହିଁ ବାର୍ତ୍ତା ଗଲା, ଦଳରୁ ବାର୍ତ୍ତା ଗଲା କି ହୁଏତ ମୁଖ୍ୟମନ୍ତ୍ରୀ ଆଗ ଭଳିଆ ସକ୍ରିୟ ନାହାନ୍ତି, ସିଏ ଲୋକସଭା ଭବନ ବି ଆସନ୍ତିନି, ସିଏ ଆଉ ଆଗ ଭଳିଆ ସେତିକି ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ଏଇଭଳିଆ ଗୋଟେ ବାର୍ତ୍ତା ଗଲା। ଯେଉଁ ବି କାରଣ ସେ ପ୍ରଭାବ ପଡ଼ିଛି, କାରଣ ଗୋଟେ ଯେତେବେଳେ ଯାହା ପାଇଁ ଭୋଟ୍ ଦେଉଛନ୍ତି ସିଏ ଶାସନ କରୁଛନ୍ତି ନା ଆଉ କିଏ ଶାସନ କରୁଛନ୍ତି, ଯେତେବେଳେ ସେହି ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି, ସେଇ ଅନେକ ମନରେ ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନ କଥା ଆସିଛି, ଗୋଟେ ଫାଟିକ୍ ଫ୍ୟାକ୍ଟର ଆସିଗଲାଣି। 24 ବର୍ଷ ହେଲା ଆମେ ସମାନ ବିଧାୟକ, ସମାନ ମନ୍ତ୍ରୀ, ସମାନ ମୁଖ୍ୟମନ୍ତ୍ରୀ ସମାନ ଦେଖୁଛୁ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆପଣ ଯଦି ଓଡ଼ିଶାର ଯେତେ ନେତା ଅଛନ୍ତି ତାଙ୍କ ସାଙ୍ଗେ ତୁଳନା କରିବେ, ଏବେ ବି ନବୀନ ପଟ୍ଟନାୟକ ଲୋକପ୍ରିୟତାର ସବୁଠୁ ଅଧିକ। କିନ୍ତୁ ଲୋକଙ୍କ ମନରେ ସନ୍ଦେହ ଆସୁଛି ସିଏ ସରକାର ଚଲେଇବେ ନା ଆଉ କିଏ ସରକାର ଚଲେଇବେ। ସେଥିପାଇଁ ଆପଣ ଏଇ ଥର ଦେଖନ୍ତୁ, ଗତ ଖାସ କରି କିଛି ସପ୍ତାହ ହେଲା ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗଟା ଭାରତୀୟ ଜନତା ପାର୍ଟି ବାରମ୍ବାର ସେଇଟାକୁ ହାମର କରୁଛି, ଆଉ ତା'ର କିଛି ଲୋକଙ୍କ ଭିତରେ ତା'ର କିଛି ପ୍ରଭାବ ପଡ଼ୁଛି ନିଶ୍ଚୟ। ଯେଉଁଥିପାଇଁ ଯେଉଁ କମୁଛି ବୋଲି ଆମେ କହୁଛୁ, ସେଇଟା ଲୋକଙ୍କ ଭିତରେ ଗୋଟେ ପରିଚୟ ନେଇକି, ଗୋଟେ ଇମୋସନ୍ ନେଇକି ଲୋକ ରାଜନୀତି କରନ୍ତି, ଗୋଟେ ଇମୋସନ୍ ଲୋକଙ୍କର ନେଇକି ଲୋକ ଭୋଟ୍ ଦିଅନ୍ତି। ଲୋକଙ୍କର କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଓଡ଼ିଶାରେ ଗୋଟେ ଇମୋସନ୍ ସୃଷ୍ଟି ହୋଇଥିଲା, ଲୋକ ଦିଅନ୍ତି ନବୀନ ପଟ୍ଟନାୟକ କିଛି ଭୁଲ କରିପାରିବେନି, ନବୀନ ପଟ୍ଟନାୟକ ଆମକୁ ମୁଖ୍ୟମନ୍ତ୍ରୀ ଦରକାର, ଏଇଟା ଜନମାନସରେ ଥିଲା। କିନ୍ତୁ ସେଇ ଇମୋସନ୍ଟା ଏହି ନିର୍ବାଚନରେ କେତେ କାମ କରିବ ନା, ଗୋଟେ ନେଗେଟିଭ୍ ଇମୋସନ୍ ବିଜେଡ଼ି ବିରୁଦ୍ଧରେ କ୍ରିଏଟ୍ ହେଉଛି, ସେଥିପାଇଁ ଗୋଟେ ଆଶା ଆସୁଛି କି ହୁଏତ ମୁଖ୍ୟ ବିରୋଧୀ ଭାବରେ ଭାରତୀୟ ଜନତା ପାର୍ଟି, ଯିଏକି କିଛି ମାସ ତଳେ ମେଣ୍ଟ କରିବା ପାଇଁ ଗୋଟେ ତାଙ୍କର କଥାବାର୍ତ୍ତା ଚାଲିଥିଲା, ଆପଣ ଡିସେମ୍ବର ମାସ ପରଠୁ ଗତ 4-5 ମାସ ଆପଣ ଯଦି ଦେଖିବେ ଓଡ଼ିଶାର ରାଜନୈତିକ ଚିତ୍ର, ଅନେକ କଥା ବଦଳି ଯାଇଛି। ଗତ 15-20 ଦିନ କି 25 ଦିନ ହେଲା ଆପଣ ଯଦି ଚିତ୍ର ଦେଖିବେ, ଭାରତୀୟ ଜନତା ପାର୍ଟି ତାଙ୍କର ପୁରା ଫୋର୍ସ ଲଗାଇ ଦେଇଛି, ପ୍ରଧାନମନ୍ତ୍ରୀ ନିଜେ ଘନ ଘନ ଗସ୍ତ କରୁଛନ୍ତି, ସିଏ ନିଜେ ଆକ୍ରମଣଟାକୁ ଲିଡ୍ କରୁଛନ୍ତି, ସିଏ ଯେଉଁଭଳିଆ ସବୁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣ ଅମିତ ଶାହ ଆସୁଛନ୍ତି, ଜେପି ନାଡ଼ା ଆସୁଛନ୍ତି, ତାଙ୍କର ଅନେକ ତୁଙ୍ଗ ନେତା ଆସୁଛନ୍ତି, କନଷ୍ଟିଚୁଏନ୍ସି ୱାଇଜ୍ ଖାଲି ଲୋକସଭା ନୁହେଁ ବିଧାନସଭା କନଷ୍ଟିଚୁଏନ୍ସି ୱାଇଜ୍ ସେମାନେ ବି କ୍ୟାମ୍ପେନିଂ କରୁଛନ୍ତି, ଆଉ ଆଗ ଅପେକ୍ଷା ତାଙ୍କର ଯେତିକି ସମ୍ବଳ ବିନିଯୋଗ କରନ୍ତି ଏବଂ ଏ ନିର୍ବାଚନ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ବି ସମ୍ବଳ ବିନିଯୋଗ କରୁଛି, ବିଜେଡ଼ି ଭଲ ସମ୍ବଳ ବିନିଯୋଗ କରେ ସେଇଟା ସମସ୍ତେ ଜାଣିଛନ୍ତି, ଆଉ ନିର୍ବାଚନରେ ସେଇଟା ଗୋଟେ ପ୍ରଭାବ ନିହାତି ପଡ଼େ। ସେ ଲାଗି ନିର୍ବାଚନ ପରିଚାଳନା କିଏ କେମିତି କରିବେ, ଆଗକୁ 2 ଫେଜ୍ ଅଛି, ଆହୁରି 84 ବିଧାନସଭା ସିଟ୍ ଅଛି ଆପଣଙ୍କର, ତା ଉପରେ ନିର୍ଭର କରିବ, କାରଣ ଏଇ ଯେଉଁ 2 ଫେଜ୍ ଯାଇଛି ମୋତେ ଲାଗୁଛି 2019 ତୁଳନାରେ ବିଜୁ ଜନତା ଦଳ ର ସିଟ୍ ଉଭୟ ଫେଜ୍ରେ କମିବ। ଆପଣ ପ୍ରଥମ ଫେଜ୍ ଆପଣ ଯଦି ଆକଳନ କରିବେ, 35ଟା ବିଧାନସଭାରୁ 20ଟା ବିଜୁ ଜନତା ଦଳ ଜିତିଥିଲା 2019ରେ, ତାପରେ ଜଣେ ସ୍ୱାଧୀନ ବି ବିଜୁ ଜନତା ଦଳ ଚାହିଁଥିଲେ ପ୍ରାୟ 21 ଥିଲା, ହେଲେ ସେ 21 ପରଫର୍ମାନ୍ସ ପ୍ରଥମ ଫେଜ୍ରେ ରିପିଟ୍ କରିବା ବିଜୁ ଜନତା ଦଳ କାଠେଗର ପାଠ। ସେକେଣ୍ଡ ଫେଜ୍କୁ ଆପଣ ଯେତେବେଳେ ଆସୁଛନ୍ତି, 35ରୁ ବିଜୁ ଜନତା ଦଳର ଥିଲା ଆପଣଙ୍କର 26ଟା ସିଟ୍,
से लागि एथर सेतिकी परफॉर्मेंस रिपीट करिवा नियाती गोटे डिफिकल्ट हबो किंतु बीजेडी एबे भी जदि सिंगल लार्जेस्ट पार्टी हिसाब रे देखबे बीजेडी एबे भी आगु आछि से लागि आगो दिटा फेज ऊपर अनेक आंसर रे निर्भर करिवो अपन जो कथा कहले के मुख्यमंत्री हेबे के सरकार गठन करिवे नियाती बीजेडी एबे आगु आछि किंतु फाइट ता बहुत क्लोज होउछ। ओके श्रीयुक्त साहू जो कथा स्पष्टता सहित श्रीयुक्त मिश्र कहते मुझे आउट टेक्निकालीटीज बुझाप चेस्टा करी कारण गोटे बयान बहुत चर्चा को आसीला जितेबाला 5T अध्यक्ष बीजेडी नेता वीके पांड्यान कहते गोटे जातीय गणमाध्यम जे विधानसभा भारतीय जनता विजु जनता दल को सरकार कर भारतीय जनता पार्टी कौन सी आवश्यकता ना और केन्द्र में भारतीय जनता पार्टी को सरकार करने विजु जनता दल कौन आवश्यकता ना किंतु आम मोदी देख लु से तारीख दे दौर 10 तारीख दिन आम नेरेटिव सेट करूँ कि लोक मैंने नेरेटिव सेट कर गोटे सरकार हमारे आह्वान दौरान ग्राउंड लेवल सांगठनिक स्थित उपरे तार प्रभाव सतरे पड़ी कि जोड़ा श्रीयुक्त मिश्र कहते हाँ पड़ी बोली निश्चित भाव पड़ी देखो गत 5 वर्ष धरिकी लोकों मन में गोटे द्वंद्व रोला जे प्रकृतरे बीजेडी बीजेपी परस्पर सहित लड़ुचंती ना भितरिया किसी बुझामणा अच्छी बाहर को केवल सलाकुस्ती करुचंती गत मार्च मास पर्यंत से द्वंद्वरे लोक थिले गोटे मस गत गोटे मस भितर किसी परिमाण रे से धारणा दूर हो तार सबुठ बड़ कारण होची निजे प्रधानमंत्री जहाँ को इंग्राजी में कहू आम नो होल्ड्स बार्ड सबु जो जो दुर्बलता सबु अच्छी विजु जनता दल सरकार से माड़ करुचंती प्रधानमंत्री रत्नभंडार प्रसंग कथा कहतु दादन प्रसंग कथा कहतु पानीय जल समस्या कथा कहतु सबु गुड़ाक जो थे आप लक्ष्य करेंगे जदि विजु जनता दल तरफ तार कौन सी उत्तर आसुना रत्नभंडार प्रसंग विशेषकर अति स्पर्शकातर प्रसंग एवं से सरकार बैकफुट्रे अच्छा यहाँ जल जल हो देखा जाऊँगी कौन सी उत्तर ना दल तरफ आसूची ना मुख्य तरफ आसूची आबू जो प्रसंग जेहेतु विजु जनता दल पाखे कौन उत्तर ना गोटे लोक मन में गोटे धारणा सृष्टि होती बोधे सरकार किसी लुचौंट सरकार किसी तथ्य आमको दबाक चाहूना एवं सेटा विजु जनता दल विरुद्ध काम करुचे निश्चित भाव दादन प्रसंगे खाली मुख्य दल रुख्य पांडियान जी प्रचार दायित्व नहीं सी कि कहना जो मैंने कौन सी मानने ट्राइबलाइज कर दौंती गोटे प्रकार अति हालका भाव नौ अन्य राज्य श्रमिक भी आम श्रीयुक्त साहू आउ गोटे कथा भी उठुची जे अनेक लोक सोशल मीडिया लिखुचार अनेक राजनैतिक समीक्षा कहवा आरंभ कले एमती प्रति वर्ष निर्वाचन आसने बीजेडी बीजेपी पार्टितुंड हूँ पोस्ट अलायंस कथा भी धीरे धीरे चर्चा को आसूची जे हो पारे जदि 30-40-50 सीट किए आणती परवर्ती समय मिसी जाई पारंती तार किसी चांसेस देखा जाऊँ ना ये आक्रमण प्रति आक्रमण में तार किसी चांसेस ना बोली आप सब किसी निर्भर कर दल को केते संख्या मिलूँ विधानसभा एवं लोकसभा जदि संख्या गणित एमती हुए जोटी परस्पर उपर निर्भरशीलता रखा पड़े तेल आउ थे जदि पुणी से ही अघोषित मेट फेरी आश्चर्य हबार किसी ना घोषित मेट घोषित मेट के हम ना घोषित मेट जदि हबार था मझे जो 3 सप्ताह धरिकी चलला से मेट हो जाता एवं जेहेतु है जदि आवश्यक पड़े निर्वाचन पर जोबले फलाफल आसब एवं देखा जदि आवश्यक पड़े विजु जनता दल को समर्थन रो आवश्यकता पड़े बा सेठी एनडीए सरकार को समर्थन रो आवश्यकता पड़े ताले सेई भले अघोषित मेंट आउ थरे हेले केही आश्चर्य हबा कथा न आश्चर्य हेबे नै।